ଫନିର ପ୍ରଭାବରେ ଭୁବନେଶ୍ୱର, କଟକ ଏବଂ ପୁରୀରେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବସ୍ତି ବାସିନ୍ଦାଙ୍କ ଦୁଃଖ କହିଲେ ନ ସରେ। ନା ଖାଇବାକୁ ଅଛି କିଛି ଖାଦ୍ୟ, ନା ପିଇବାକୁ ମୁନ୍ଦାଏ ପାଣି। ଏଭଳି ପରିସ୍ଥିତିରେ ଏହି ଅଞ୍ଚଳଗୁଡ଼ିକର ଦୁଃଖ ବୁଝିବାକୁ ଅଣ୍ଟା ଭିଡ଼ିଛି ଆସିକା ବିଜେଡ଼ି। ଆସିକାର ଏକ ବିଜେଡ଼ି ପ୍ରତିନିଧି ଦଳ ଏହି ଅଞ୍ଚଳଗୁଡ଼ିକରେ ପହଞ୍ଚି ଲୋକମାନଙ୍କ ଦୁଃଖ ବୁଝୁଛନ୍ତି। ବିଜେଡ଼ି ଯୁବନେତା ନଚିକେତା ସ୍ୱାଇଁ, ବରଗାଁ ସମିତି ସଭ୍ୟ ଶିବ ନାୟକ, ସମାଜସେବୀ ଭଗବାନ ସାହୁ, ବିଜେଡ଼ି ଛାତ୍ର ସଭାପତି ନିଗମ ରାଉତ, ବିଜେଡ଼ି ଛାତ୍ର ସମ୍ପାଦକ ଶଙ୍କର ପାଲ, ସୂର୍ଯ୍ୟ ସାହୁ, ନାରୀ ନେତ୍ରୀ ସୁଜାତା ପାଣିଗ୍ରାହୀ ବସ୍ତି ବାସିନ୍ଦାଙ୍କ ପାଇଁ ବିଭିନ୍ନ ଖାଦ୍ୟ ବଣ୍ଟନ କରିବା ସହ ସେମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ଜେନେରେଟର ଓ ପାଣି ମୋଟର ନେଇ ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି। ଆମ ଜିଲ୍ଲା ଖବର ମାଧ୍ୟମରେ ସେମାନେ ଆପଣଙ୍କ ପାଖରେ ପହଞ୍ଚିବେ। ଭୟଭୀତ ହୁଅନ୍ତୁ ନାହିଁ। ଯଦି ଆପଣ ସେମାନଙ୍କ ଠାରୁ କିଛି ସହଯୋଗ ଆଶା କରୁଛନ୍ତି, ତେବେ ଯୋଗାଯୋଗ କରନ୍ତୁ।